ଆମର ଝିଅମାନେ କରିଛନ୍ତି ତାଙ୍କୁ ଏଥର ଯିଏ ଫାଷ୍ଟ ସେକେଣ୍ଡ ପାଇବ ଆରଥର କାହିଁକି ତମ ମନ ପାଇବ ତୁ ମନ ଦୁଃଖ କର ନା ହଁ ବ୍ୟୁଟିଫୁଲ ଲଗାତ ତାଲି ଆ ପାଇ ମାନେ ଲଗାତ ତାଲି ବହୁତ ଖରାପ କଲେ ଏଟା ଇମୋସନ ସାଙ୍ଗରେ ଖେଳିକି କଣ ମାନେ କୋଉଠି ଅସୁବିଧା ରହିଲା ନା କଣ ମାନେ ଫିକ୍ସିଂ ଆଇ ଡୋଣ୍ଟ ନୋ ଆଉ ଯେତେ ଝିଅମାନେ ଆମର କରିଛ ସମସ୍ତେ ଭଲ କରିଛ ବହୁତ ବଢିଆ କରିଛ ତମ ବୟସ ଅଛି ବହୁତ ବୟସ ଅଛି ସାନ ସାନ ପିଲାମାନେ ଯାହା ହଉ ବ୍ୟୁଟିଫୁଲ Actually, Miss Koraput 2022 is contestant number 1. I'm extremely sorry. आपसे माफी मांगते हैं. Actually, contestant number 5 is the winner. So, I'm extremely sorry here. Sorry, Chandini. This is a mistake. I don't know who wrote. So, I'm extremely sorry. Okay, but you have a title there. Okay? So, contestant number 5. Suki Batra. ତ ଆମର ଝିଅମାନେ କରିଛନ୍ତି ତାଙ୍କୁ ଏଥର ଯିଏ ଫାଷ୍ଟ ସେକେଣ୍ଡ ପାଇବ ଆରଥର କାହିଁକି ତମ ମନ ପାଇବ ତୁ ମନ ଦୁଃଖ କର ନା ହଁ ବ୍ୟୁଟିଫୁଲ ଲଗାତ ତାଲି ଆ ପାଇ ମାନେ ଲଗାତ ତାଲି ବ୍ୟୁଟିଫୁଲ ବହୁତ ଖରାପ କଲେ ଏଟା ଇମୋସନ ସାଙ୍ଗରେ ଖେଳିକି କଣ ମାନେ କୋଉଠି ଅସୁବିଧା ରହିଲା ନା କଣ ମାନେ ଫିକ୍ସିଂ ଆଇ ଡୋଣ୍ଟ ନୋ ମଞ୍ଚରେ କାନ୍ଦିଲେ ବହୁତ ଖୁସିରେ ଆସିଲେ ମୋ ମାନେ ୱିନରରେ ମୋ ନାଁ ଡିକ୍ଲେୟାର ହେଲା ଦେନ୍ ଅନ୍ୟମାନଙ୍କର ନାଁ ଡିକ୍ଲେୟାର ହେଲା ତ ଇମୋସନ ସାଙ୍ଗେ ଗେମ୍ ହେଲା ଏଇଟା ଫିକ୍ସିଂ ଫିଟ୍ ଲାଗୁଛି ନା କ'ଣ ଆଇ ଡୋଣ୍ଟ ନୋ ଏନିଥିଂ କଷ୍ଟ ହେଲା ଆପଣଙ୍କୁ ଓବିୟସ୍ଲି ଆମର ଝିଅମାନେ କରିଛନ୍ତି ତାଙ୍କୁ ଏଥର ଯିଏ ଫାଷ୍ଟ ସେକେଣ୍ଡ ପାଇବ ଆରଥର କାହିଁକି ତମ ମନ ପାଇବ ତୁ ମନ ଦୁଃଖ କର ନା ହଁ ବ୍ୟୁଟିଫୁଲ ଲଗାତ ତାଲି ଆ ପାଇ ମାନେ ଲଗାତ ତାଲି ବହୁତ ଖରାପ କଲେ ଏଟା ଇମୋସନ ସାଙ୍ଗରେ ଖେଳିକି କଣ ମାନେ କୋଉଠି ଅସୁବିଧା ରହିଲା ନା କଣ ମାନେ ଫିକ୍ସିଂ ଆଇ ଡୋଣ୍ଟ ନୋ ଆଉ ଯେତେ ଝିଅମାନେ ଆମର କରିଛ ସମସ୍ତେ ଭଲ କରିଛ ବହୁତ ବଢିଆ କରିଛ ତମ ବୟସ ଅଛି ବହୁତ ବୟସ ଅଛି ସାନ ସାନ ପିଲାମାନେ ଯାହା ହଉ ବ୍ୟୁଟିଫୁଲ ଆମର ଝିଅମାନେ କରିଛନ୍ତି ତାଙ୍କୁ ଏଥର ଯିଏ ଫାଷ୍ଟ ସେକେଣ୍ଡ ପାଇବ ଆରଥର କାହିଁକି ତମ ମନ ପାଇବ ତୁ ମନ ଦୁଃଖ କର ନା ହଁ ବ୍ୟୁଟିଫୁଲ ଲଗାତ ତାଲି ଆ ପାଇ ମାନେ ଲଗାତ ତାଲି ବ୍ୟୁଟିଫୁଲ ବହୁତ ଖରାପ କଲେ ଏଟା ଇମୋସନ ସାଙ୍ଗରେ ଖେଳିକି କଣ ମାନେ କୋଉଠି ଅସୁବିଧା ରହିଲା ନା କଣ ମାନେ ଫିକ୍ସିଂ ଆଇ ଡୋଣ୍ଟ ନୋ ମଞ୍ଚରେ କାନ୍ଦିଲେ ବହୁତ ଖୁସିରେ ଆସିଲେ ମୋ ମାନେ ୱିନରରେ ମୋ ନାଁ ଡିକ୍ଲେୟାର ହେଲା ଦେନ୍ ଅନ୍ୟମାନଙ୍କର ନାଁ ଡିକ୍ଲେୟାର ହେଲା ତ ଇମୋସନ ସାଙ୍ଗେ ଗେମ୍ ହେଲା ଏଇଟା ଫିକ୍ସିଂ ଫିଟ୍ ଲାଗୁଛି ନା କ'ଣ ଆଇ ଡୋଣ୍ଟ ନୋ ଏନିଥିଂ କଷ୍ଟ ହେଲା ଆପଣଙ୍କୁ ଓବିୟସ୍ଲି